ମହାଦେବ ମାଂସ କାହିଁକି ଖାଇଥିଲେ? ଦେଖନ୍ତୁ, ଗୋଟେ ଜଙ୍ଗଲରେ ଗୋଟେ ଦମ୍ପତି ରହୁଥିଲେ। ସେମାନେ ଭଗବାନ ଶିବଙ୍କ ସଚ୍ଚା ଭକ୍ତ ଥିଲେ। କିନ୍ତୁ ସେହି ପତି ପତ୍ନୀଙ୍କୁ ଜଣା ନଥିଲା କି ଭଗବାନ ଶିବ ଦେଖିବାକୁ କେମିତି। ସେମାନେ ଗୋଟିଏ ପଥର ଖଣ୍ଡକୁ ଶିବଲିଙ୍ଗ ଭାବି ପୂଜା କରୁଥିଲେ। ନା ସେମାନଙ୍କୁ ପୂଜାବିଧି ଜଣାଥିଲା, ନା ମନ୍ତ୍ରର ଜ୍ଞାନ। କେବଳ ଭକ୍ତିର ସହିତ ବାବାଙ୍କ ଜୟ ହେଉ ବୋଲି କହି ପୂଜା କରୁଥିଲେ। ମହାଦେବ ସେହି ଦମ୍ପତିଙ୍କ ନିଷ୍କପଟ ଭକ୍ତିରେ ପ୍ରସନ୍ନ ହେଲେ ଓ ସେମାନଙ୍କ ପରୀକ୍ଷା ନେବାକୁ ଚାହିଁଲେ। ଦିନେ ଭଗବାନ ଶିବ ସାଧୁ ବେଶ ଧାରଣ କରି ସେହି ଦମ୍ପତିଙ୍କ କୁଡ଼ିଆରେ ପହଞ୍ଚିଲେ। ସେହି ଦମ୍ପତି ଅତିଥିଙ୍କ ଆଦର କଲେ ଓ ପ୍ରସନ୍ନ କରିବା ପାଇଁ ଭୋଜନ ପାଇଁ ମାଂସ ରାନ୍ଧିଲେ ଓ ଭଗବାନ ଶିବଙ୍କୁ ପରଷି ଦେଲେ। ସେମାନଙ୍କ ଆନ୍ତରିକ ଭକ୍ତି ଓ ଆଦର ଦେଖି ଭଗବାନ ଶିବ ଆମିଷକୁ ମଧ୍ୟ ଗ୍ରହଣ କରିଥିଲେ। ଯଦି ଆପଣ ବି ଭଗବାନ ଶିବଙ୍କ ଗୋଟିଏ ସଚ୍ଚା ଭକ୍ତ, ତେବେ କମେଣ୍ଟରେ ଲେଖନ୍ତୁ ହର ହର ମହାଦେବ।